ଅବଦୁଲ୍ଲା ସହିତ ଏଗ୍ରିମେଣ୍ଟ ହେଇଛି, କାଶ୍ମୀର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ହରିୟାଣା ବିପୁଳ ସଂଖ୍ୟାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ତାପରେ ଆରମ୍ଭ ହେଇଯିବ ଝାଡ଼ଖଣ୍ଡ କଂଗ୍ରେସ ବଢ଼ିଆ କରିବ। ତାପରେ ମହାରାଷ୍ଟ୍ର ଭୋଟ ହବ, ବଢ଼ିଆ କରିବ। ତାପରେ ଲାଷ୍ଟକୁ 4 ମାସ ପରେ ବିହାର ଇଲେକ୍ସନ ହବ, କଂଗ୍ରେସ ବଢ଼ିଆ କରିବ। ଜଳ ଜଳ ଦେଖାଗଲାଣି ଲୋକଙ୍କ ମତ। ରାହୁଲ ଗାନ୍ଧୀର ପ୍ରତିଦିନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଉଠଉଛନ୍ତି। ତା ମୁହଁ ଚିକଣ, ତା ଭାଷା ପରିବର୍ତ୍ତନ, ତା ସରଳତା ପ୍ରତ୍ୟେକ କାର୍ଯ୍ୟରେ ଚାଷୀଠୁ, ମୂଲିଆଠୁ, ବେକାର ଛାଠୁ, ଆଦିବାସୀଠୁ, ହରିଜନଠୁ, ମହିଳାଠୁ, ଗରିବ ଲୋକ, ମୁସଲମାନଠୁ, ଖ୍ରୀଷ୍ଟିଆନଠୁ ସମସ୍ତ ସହିତ ମିଶିବା, ସବୁ ପ୍ରୋଗ୍ରାମରେ ଯୋଗ ଦେବା। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ସୁନାମ ଅର୍ଜନ କଲେଣି, ତା ତୁଳନାରେ ନରେନ୍ଦ୍ର ମୋଦି ଲିଭି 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 ତଳକୁ ଗଲେଣି। ସେ ଫରେନ୍ ଯାଇକି ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି, ସେ କିଛି ହେଉନି, କିଛି ହେଇପାରିବନି।